ଅନୁଭବଙ୍କ ଘରକୁ ଆସିଛନ୍ତି ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କୁ ବାହା ହେବା ପାଇଁ ଯାଉଛନ୍ତି ଜାଗୃତି। ତାହେଲେ ବର୍ଷା ଓ ଅନୁଭବ ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2014ରେ ତାଙ୍କର ବାହାଘର ହୋଇଥିଲା। ହେଲେ ବର୍ତ୍ତମାନ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ଅନୁଭବ ଓ ବର୍ଷାଙ୍କ ଡିଭୋର୍ସ ବି ହୋଇଯିବ। ଆଉ ଏହାପରେ ଅନୁଭବ ଓ ଜାଗୃତି ଶୁକ୍ଳାଙ୍କ ବାହାଘର ହେବ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ପ୍ରକାଶ ପାଉଛି। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତିଙ୍କ ଘରକୁ ଯାଇଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଅନୁଭବ ମହାନ୍ତିଙ୍କ ମା ଓ ତାଙ୍କର ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ବର୍ଷା ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କ ଘରେ ରହୁଥିଲେ। ହେଲେ କୋର୍ଟଙ୍କ ଅନୁମତି ପାଇବା ପରେ ଏବେ ବର୍ଷା ଅନ୍ୟତ୍ର ଗୋଟେ ଘର ନେଇ ରହିଛନ୍ତି, ଯେଉଁଠି ଅନୁଭବ ତାଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ତାହେଲେ ଡିଭୋର୍ସ ହେଲା ପରେ ଅନୁଭବ ମହାନ୍ତି ପୁଣି ଥରେ ଦ୍ୱିତୀୟ ବିବାହ କରିବେ ବୋଲି କଥା ବହୁତ ଜୋର ଧରିଛି। ଆଉ ଏହାରି ମଧ୍ୟରେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ପାଇଁ ଗୋଟେ ସିନେମା ଲେଖିଛନ୍ତି। ଆଗାମୀ ଦିନମାନଙ୍କରେ ଅନୁଭବଙ୍କ ଗୋଟେ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ରାବଣ। ତାହେଲେ ରାବଣ ଫିଲ୍ମରେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତି। ଏହି ଫିଲ୍ମଟିକୁ ନିଜ ହାତରେ ଲେଖିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଅନୁଭବଙ୍କ ପାଇଁ ସିନେମା ଲେଖି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜାଗୃତି। ତ ଜାଗୃତିଙ୍କ ଫିଲ୍ମରେ ସୁଟିଂ କରିବେ ବା ଅଭିନୟ କରିବେ ଅନୁଭବ ମହାନ୍ତି, ଯାହାର ସୁଟିଂ ଏବେ ଜୋରସୋରରେ ଚାଲିଛି। ଆଉ ଅଳ୍ପ କିଛିଟା ଦିନ ମଧ୍ୟରେ ଏହି ଫିଲ୍ମ ରିଲିଜ୍ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ